Hello friends, welcome to Odia ଜ୍ଞାନ। ଆଜି ଆମେ ଜାଣିବା ପର୍ବତ ଓ ପାହାଡ଼ କାହାକୁ କୁହାଯାଏ ଓ ପର୍ବତ ଓ ପାହାଡ଼ ମଧ୍ୟରେ କ'ଣ ଡିଫରେନ୍ସ ଥାଏ। ପର୍ବତ ଏକ ପ୍ରାକୃତିକ ରୂପରେ ପୃଥିବୀ ପୃଷ୍ଠରୁ ଉଠିଥିବା ଏକ ଭୂ ଆକୃତି ଅଟେ। ପର୍ବତ ସମୁଦ୍ର ପତନ କିମ୍ବା ପୃଥିବୀର ସମତଳ ପୃଷ୍ଠରୁ 600 ମିଟର ବା 2000 ଫୁଟରୁ ଅଧିକ ଉଚ୍ଚ ହୋଇଥାଏ ଏବଂ ଏହାର ଉପରିଭାଗ ତୀଖ ବା ମୁନିଆ ହୋଇଥାଏ। ସେହିପରି ପାହାଡ଼, ପାହାଡ଼ ଗୁଡ଼ିକ 600 ମିଟର ବା 2000 ଫୁଟରୁ କମ୍ ଉଚ୍ଚ ହୋଇଥାଏ ଏବଂ 150 ମିଟର ବା 500 ଫୁଟରୁ ଅଧିକ ଉଚ୍ଚ ହୋଇଥାଏ। ଏହାକୁ ଆମେ ପାହାଡ଼ କହିଥାଉ। ସଂକ୍ଷେପରେ କହିଲେ, ପର୍ବତ ଗୁଡ଼ିକ 600 ମିଟର ବା 2000 ଫୁଟରୁ ଅଧିକ ହାଇଟ୍ ହୋଇଥାଏ ଏବଂ ପାହାଡ଼ ଗୁଡ଼ିକ 600 ମିଟରରୁ କମ୍ ହାଇଟ୍ ହୋଇଥାଏ। ପର୍ବତ ଗୁଡ଼ିକ ବହୁତ ଉଚ୍ଚ ଏବଂ ବିଶାଳ ହୋଇଥାନ୍ତି। ପର୍ବତ ଗୁଡ଼ିକର ହାଇଟ୍ 600 ମିଟରରୁ ଆରମ୍ଭ ହୋଇ 8850 ମିଟର ପର୍ଯ୍ୟନ୍ତ ହୋଇଥାଏ। ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ, ଯେଉଁଟାକି ମାଉଣ୍ଟ ଏଭରେଷ୍ଟ, 8850 ମିଟର ହୋଇଥାଏ। ସେହିପରି ପାହାଡ଼ ଗୁଡ଼ିକର ହାଇଟ୍ 600 ମିଟର ପର୍ଯ୍ୟନ୍ତ ସୀମିତ ଥାଏ। ପର୍ବତ ଗୁଡ଼ିକର ଉପରିଭାଗ ବା ଶିଖର ବହୁତ ତୀଖ ହୋଇଥାଏ ଏବଂ ବହୁତ ଗଡ଼ାଣିଆ ହୋଇଥାଏ। ସେହିପରି ପାହାଡ଼ମାନଙ୍କର ଉପର ଭାଗ କମ୍ ତୀଖ ଏବଂ କମ୍ ଗଡ଼ାଣିଆ ହୋଇଥାଏ। ଏକରୁ ଅଧିକ ପର୍ବତକୁ ପର୍ବତମାଳା ବା ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ସେହିପରି ଏକରୁ ଅଧିକ ପାହାଡ଼କୁ ରିଜ୍ କୁହାଯାଏ। ପର୍ବତ ଗୁଡ଼ିକ ବହୁତ ଉଚ୍ଚ ହୋଇଥିବାରୁ ଏହା ଉପରେ ସବୁବେଳେ ବରଫ ପଡ଼ିଥାଏ ଏବଂ ସବୁବେଳେ ତୁଷାରପାତ ହୋଇଥାଏ। ସେହିପରି ପାହାଡ଼ ଗୁଡ଼ିକ ପର୍ବତ ତୁଳନାରେ ବହୁତ କମ୍ ଉଚ୍ଚ ହୋଇଥାଏ ବା କମ୍ ହାଇଟ୍ ହୋଇଥିବାରୁ ଏଥିରେ ବରଫ ପଡ଼ିନଥାଏ କି ତୁଷାରପାତ ହୋଇନଥାଏ। ପର୍ବତ ଗୁଡ଼ିକ ବହୁତ ଉଚ୍ଚ ହୋଇଥିବାରୁ ଏହାର କ୍ଲାଇମେଟ୍ ବା ଏହାର ଜଳବାୟୁ ମନୁଷ୍ୟ ପଶୁମାନଙ୍କ ପାଇଁ ରହିବା ପାଇଁ ଉପଯୋଗୀ ନୁହେଁ। ଠିକ୍ ସେହିପରି ପାହାଡ଼ରେ ମନୁଷ୍ୟ ପଶୁମାନେ ବସବାସ କରନ୍ତି। ପର୍ବତ ବହୁତ ଉଚ୍ଚ ହୋଇଥିବାରୁ ଏଥିରେ ଚଢ଼ିବା ଅଧିକରୁ ଅଧିକ କଷ୍ଟ ହୋଇଥାଏ। ସେହିପରି ପାହାଡ଼ ଗୁଡ଼ିକ କମ୍ ଉଚ୍ଚ ହୋଇଥିବାରୁ ଏଥିରେ ଚଢ଼ିବାରେ କମ୍ କଷ୍ଟ ହୋଇଥାଏ। ଏହା ଥିଲା ପର୍ବତ ଓ ପାହାଡ଼ ମଧ୍ୟରେ କିଛି ଡିଫରେନ୍ସ। ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.